ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ମାଛ ମଞ୍ଜି ଭୁଜିଆ କରୁଛି। କଢ଼େଇ ତାତିଲାଣି। ମୁଁ କଢ଼େଇରେ ବର୍ତ୍ତମାନ ପାଇଁ ସୋରିଷ ତେଲ ପକେଇଛି। ତାପରେ ଗୋଟା ଜିରା 2ଟା ପକେଇବେ। ତାପରେ କଟା ହେଇଥିବା ପିଆଜ ପକେଇବେ। କଟା ହେଇଥିବା ପିଆଜକୁ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଟିକ ଟିକ ଚୁନ ଚୁନ କିନା କାଟିକି ରସୁଣ ରଖିଛି, କଞ୍ଚା ଲଙ୍କା ରଖିଛି, ଅଦା ବି ଚପ୍ କରିକି ରଖିଛି, ଟମାଟର। ଆଉ ଦେଖନ୍ତୁ, ମାଛ ମଞ୍ଜି ଦେହରେ ହଳଦୀ ଲୁଣ ପକେଇଛି। ତାପରେ ମୁଁ ଭୁଜିଆ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ପିଆଜ ଲାଲ ହେଇଗଲାଣି। ତା ଦେହରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ପକେଇବା, ଟିକେ ଭାଜିବା। ତାପରେ ଟମାଟରକୁ ପକେଇବା। ଟମାଟର ଟିକେ ଭଲକିନା ଭାଜି ହେଇଗଲା ପରେ ତାପରେ ମୁଁ କ'ଣ କରୁଛି, ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଟମାଟରଟା ପୁରା ଜାରି ହେଇଗଲାଣି, ତା ଦେହରେ ମିଶିଗଲାଣି। ତାପରେ ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ପକେଇକି କଷିବା। ତାପରେ ମାଛ ମଞ୍ଜି ଦେହରେ ହଳଦୀ ଲୁଣ ପକେଇଛି, ତାକୁ ପକେଇଦେବା। ହେଇସାରିଲା ପରେ, ମାଛ ମଞ୍ଜି ଭୁଜିଆ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ମାଛ ମଞ୍ଜି ଭୁଜିଆ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ଅଣ୍ଡା ଭୁଜିଆ ଭଳିଆ। ମୁଁ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ରୁଟି କିମ୍ବା ଭାତ ସାଙ୍ଗରେ ବି ଖାଇପାରିବେ। ଆପଣମାନେ ଘରେ, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ଘରେ କରିକି ଖାଆନ୍ତୁ। କେମିତି ଲାଗିଲା ମାଛ ମଞ୍ଜି ଭୁଜିଆ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ ଟିକେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ।